କଣ୍ଠରେ ବଡ଼ ଠାକୁରଙ୍କ ଭଜନ, ସ୍ୱରର ଜାଦୁରେ ଭକ୍ତ ଆଉ ଶ୍ରୋତାଙ୍କୁ ବାନ୍ଧି ରଖିଛନ୍ତି 6 ବର୍ଷର କଣ୍ଠଶିଳ୍ପୀ ସାଇ ଆଶୁତୋଷ ମହାପାତ୍ର। ମହମ୍ମଦ ଅଜିଜ୍ଙ୍କ କଣ୍ଠରେ ଆମେ ପୂର୍ବରୁ ଶୁଣିଥିବା ଏ ଭଜନକୁ ନିଜ ବାଗରେ ଚମତ୍କାର ଢଙ୍ଗରେ ପରିବେଷଣ କରି ସାଇ ସୋସିଆଲ ମିଡିଆରେ ଛାଇ ହୋଇଯାଇଛନ୍ତି। ଭାବପୂର୍ଣ୍ଣ ଭଜନ ସହିତ 75ତମ ସ୍ୱାଧୀନତା ଦିବସ ଅବସରରେ ତାଙ୍କର ଦେଶାତ୍ମବୋଧକ ଏହି ସଙ୍ଗୀତକୁ ସବୁଠୁ ଅଧିକ ଦର୍ଶକୀୟ ପ୍ରଶଂସା ମିଳିଛି। କଣ୍ଠରେ ଉଚ୍ଚାରିତ ହେଉଥିବା ଗୀତର ପ୍ରତ୍ୟେକଟି ଶବ୍ଦରେ ସୃଷ୍ଟି ହୋଇଛି ଦେଶପ୍ରେମର ଅଦ୍ଭୁତ କମ୍ପନ। କେବେ ଦେଶପ୍ରେମର ସଙ୍ଗୀତ ତ କେବେ ସିନେମା, ଆଉ କେବେ ଜଗନ୍ନାଥଙ୍କ ଭଜନକୁ ସ୍ୱର ଦେଇ ସାଇ ଆଶୁତୋଷ ନିଜର ଇଚ୍ଛା ଓ ଆଗ୍ରହରେ ଲଗାଇଛନ୍ତି ଡେଣା। ସାଇଙ୍କ ବାପା ସଂଜତ ମହାପାତ୍ର କହନ୍ତି, ସଙ୍ଗୀତ ପ୍ରତି ସାଇର ଦୁର୍ବଳତା ରହିଥିବାରୁ ତା ଜୀବନ ସହିତ ଯୋଡ଼ି ହୋଇ ରହିବ ଗୀତ। ମା କହିଛନ୍ତି, ସାଇ 7-8 ମାସ ହୋଇଥିବା ବେଳେ ୟୁଟ୍ୟୁବ୍ରୁ ଗୀତ ଶୁଣି ଖାଇ ଦେଉଥିଲା। 3 ବର୍ଷ ବୟସରୁ ଗୀତ ପ୍ରତି ତାର ଆଗ୍ରହ ତାକୁ ଏତେ ଦୂର ଆଣିପାରିଛି। ସିଏ ତା ଲାଇଫରେ ଯାହା ବି କରୁ, କିନ୍ତୁ ଗୀତରୁ କେତେବେଳେ ଡିଟାଚମେଣ୍ଟ ତାର ହେବ ନାହିଁ, ସିଏ ସବୁବେଳେ ଗୀତ ସହିତ ହିଁ ରହିବ। ସଙ୍ଗୀତ ଯେହେତୁ ତାର ଗୋଟେ ୱିକନେସ୍, ତ ସଙ୍ଗୀତ ସାଙ୍ଗରେ ସିଏ ସବୁ ଦିନ ରହିବ। ତାକୁ ଯେତେବେଳେ 7-8 ମାସ ହେଇଥିଲା, ସେ ଆକ୍ଚୁଆଲି ଓଡ଼ିଆ ମୁଭି ଗୋଟେ ଗପ ହେଲେ ବି ସତ ଅଛି, ସେଇ ଫିଲ୍ମ ଗୀତ ସିଏ ଶୁଣି ଶୁଣି ଖାଇ ଦେଉଥିଲା। ତ ତା'ପରେ ଘରେ ବି ଆମ ସମସ୍ତଙ୍କୁ ମ୍ୟୁଜିକ୍ ଭଲ ଲାଗେ, ଘରେ ଗୀତକୁ ସମସ୍ତେ ସପୋର୍ଟ କରନ୍ତି, ସେଥିପାଇଁ ତାକୁ ବି ଆମେ ଗୋଟେ ସିଙ୍ଗର ବନାଇବାର ଆମର ଆଗକୁ ଇଚ୍ଛା ଅଛି। ଆଉ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସେ ଗୋଟେ ଭଲ ସିଙ୍ଗର ହେଇକି ବାହାରୁ। 3 ବର୍ଷ ବୟସରୁ ଗୀତ ଗାଇବା ଆରମ୍ଭ କରିଛନ୍ତି ସାଇ। ତାଙ୍କର 10ଟି ଗୀତର ରେକର୍ଡିଂ ସରିଛି, ଆଗକୁ କିଛି ଗୀତର ରେକର୍ଡିଂ ପାଇଁ ଚାଲିଛି ପ୍ରାକ୍ଟିସ୍। ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଷ୍ଟାଣ୍ଡାର୍ଡ 1 ପଢ଼ୁଥିବା ସାଇ ଗୀତ ଗାଇବା ସହିତ ପେଣ୍ଟିଂ କରିବାର ରୁଚି ରଖିଛନ୍ତି। ପାଠ ପଢ଼ିବା ଓ ଖେଳିବାକୁ ସେ ଖୁବ୍ ଉପଭୋଗ କରିଥାନ୍ତି। ଦିନକୁ 1-1.5 ଘଣ୍ଟା ଗୀତର ଅଭ୍ୟାସ ସହିତ ହାରମୋନିୟମର ଅଭ୍ୟାସ ମଧ୍ୟ କରିଥାନ୍ତି। ବିଗତ 3 ବର୍ଷ ଧରି ସାଇ ଆଶୁତୋଷଙ୍କୁ ଗୀତ ଶିକ୍ଷା ଦେଉଥିବା ଗୁରୁ ଅଭିମନ୍ୟୁ ପ୍ରଧାନ କୁହନ୍ତି, ସାଇଙ୍କ ସ୍ୱରରେ ଦେଶାତ୍ମବୋଧକ ସଙ୍ଗୀତ ଦର୍ଶକଙ୍କ ଭରପୁର ପ୍ରଶଂସା ପାଇଛି। ସୋମେ ଷ୍ଟୁଡିଓରେ ଗୀତଗୁଡ଼ିକୁ ରେକର୍ଡିଂ ହୋଇ ୟୁଟ୍ୟୁବ୍ରେ ବାଜିବା ପରେ ଗୋଟିଏ ଦିନରେ 5 ଲକ୍ଷ ଦର୍ଶକ ଏହାକୁ ଦେଖିଥିବା ସେ କହିଛନ୍ତି। ଏବେ ସୁଦ୍ଧା ସେ 10ଟା ଗୀତ ମାନେ କଣ୍ଟିନ୍ୟୁ ତା ଚ୍ୟାନେଲ୍ରେ ପଡ଼ିଛି ସାରିଲାଣି। ଏବେ ନେକ୍ସଟ ପୁଣି ଗୀତ କରିବି ବୋଲି ଆମେ ଇଏ କରୁଛୁ, ପ୍ରାକ୍ଟିସ୍ କରୁଛୁ। ବହୁତ ବହୁତ ଖୁସି ଲାଗୁଛି, ଆଉ ମାନେ ଏମିତି ଆସେପ୍ଟ କରିନଥିଲି ଯେ ଏତେ ମାନେ ଭ୍ୟୁ ଯିବ। ମୁଁ ମାନେ ଯେତେବେଳେ ଦେଖିଲି ଭ୍ୟୁଅର୍ସ ବଢ଼ି ଚାଲିଛି, ମାନେ 4 ମିନିଟ୍ରେ 1 ଲକ୍ଷ ବଢ଼ି ଚାଲିଛି, ମାନେ ମୋତେ ବହୁତ ଖୁସି ଲାଗିଲା। କୁନି କଣ୍ଠଶିଳ୍ପୀ ସାଇଙ୍କ ସ୍ୱରକୁ ମିଳିଛି ଲକ୍ଷାଧିକ ଶ୍ରୋତାଙ୍କ ସମର୍ଥନ। ସେ ଦୂରଯାତ୍ରାର ଜଣେ ସଫଳ ଶିଳ୍ପୀ ଭାବେ ପ୍ରମାଣିତ ହେବେ ଏହା ତାଙ୍କୁ ଶୁଣିବା ପରେ ଅନୁଭବ କରିହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ୍ତ ସାହୁଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।